ଗଜପତି ଜିଲ୍ଲା ଗାଇବା ଗାଁରେ ମୋନିକା ପାଇକ ହତ୍ୟା ଘଟଣା। ସ୍ତ୍ରୀକୁ ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ଏହି ଗାଁର ପାଣି ଟାଙ୍କି କାଜୁ ଜଙ୍ଗଲରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଶବକୁ ଜଗି ରହିଛି। କେରଡାଙ୍ଗ ଗାଁରୁ ପରିବାର ଲୋକେ ଆସିଲେ ଶବ ଉଦ୍ଧାର ପ୍ରକ୍ରିୟା କରାଯିବ ବୋଲି ପୋଲିସ କହିଛି। ଗତକାଲି ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ ସ୍ୱାମୀ ନରେନ୍ଦ୍ର ପାଇକ। ସ୍ତ୍ରୀକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିବା ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଥିଲା ମୃତ ନରେନ୍ଦ୍ର ପାଇକ। ତେବେ ନରେନ୍ଦ୍ର ପୋଷ୍ଟ କରିଥିବା ଭିଡିଓ ଅନୁସାରେ ଗାଇବା ଗାଁର ଜଣେ ପୁରୁଷଙ୍କ ସହ ତାଙ୍କ ପତ୍ନୀଙ୍କ ଅବୈଧ ସମ୍ପର୍କ ରହିଥିଲା। ତେଣୁ ପତ୍ନୀଙ୍କୁ ହତ୍ୟା କରିବା ପରେ ସେ ନିଜେ ଆତ୍ମହତ୍ୟା କରିଥିବା କହିଛନ୍ତି। ଗତ କିଛି ଦିନ ହେଲା ଏହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ସ୍ୱାମୀ ସ୍ତ୍ରୀଙ୍କ କଳହର କାରଣ ପରିବାର ଲୋକେ ଜାଣିଥିବା ବେଳେ ଏହାର ସମାଧାନ ପାଇଁ ଉଦ୍ୟମ କରାଯାଇ ନଥିବାରୁ ଦୁଇଟି ଜୀବନ ଚାଲିଯାଇଥିବା ଚର୍ଚ୍ଚା ହେଉଛି। ୟା ଉପରେ ଗୋଟେ ମକଦ୍ଦମା ଆମର ଆଜି କରାଯାଇଛି ଏବଂ ତା ଉପରେ ଇନକ୍ୱେଷ୍ଟ କରି ଡେଡ୍ ବଡି ପୋଷ୍ଟମର୍ଟମ କରିବା ପାଇଁ ପଠାଯାଇଛି ଏବଂ ଅଧିକ ଅନୁସନ୍ଧାନ ଜାରି ରହିଥିବା ସମୟରେ ଏବଂ ମୁଦଲା ନରେନ୍ଦ୍ର ନାୟକକୁ ଖୋଜାଖୋଜି ଚାଲିଥିବା ବେଳେ ସେ ଗୋଟେ କାଜୁ ଜଙ୍ଗଲରେ ଗୋଟେ କାଜୁ ଗଛରେ ସେ ନିଜେ ରସି ଲଗାଇ ସୁଇସାଇଡ୍ କରିଛନ୍ତି। ଏଇ ଘଟଣାକୁ ନେଇକରି ମଧ୍ୟ ଆମର ଗୋଟିଏ ୟୁଡି କେସ୍ କରାଯାଇଛି। ଏଇ ଦୁଇଟି ଯାକ ଘଟଣାକୁ ଆମର ଜଣେ ଡିଏସ୍ପି ପାହ୍ୟାର ଅଫିସର ମଧ୍ୟ ତଦାରଖ କରୁଛନ୍ତି।